ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲା ହେଲା ଜାତୀୟ ଅଭୟାରଣ୍ୟ ଶିମିଳିପାଳ। ବର୍ଷା ପାଇଁ ଗତ ଜୁନ୍ ମାସ ଠାରୁ 4 ମାସ ଶିମିଳିପାଳ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। ଏହା ନଭେମ୍ବର 1 ତାରିଖରୁ ପୁଣି ଖୋଲା ହେଲା। ଶିମିଳିପାଳ ଅଭୟାରଣ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବରେହି ପାଣି, ଜରନ୍ଦା, ଚହଲା ଭଳି ଦର୍ଶନୀୟ ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ ଲାଗି ପିକନିକ୍ ସ୍ପଟ୍ ରହିଛି। ଆଉ ଶିମିଳିପାଳରେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଅନଲାଇନ୍ ବୁକିଂ ସହ ଶିମିଳିପାଳର ଗୁଡ଼ୁଗୁଡ଼ିଆ ନଅଣାଠାରେ ରାତ୍ରିଯାପନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି। କେବଳ ରହିବା ନୁହେଁ, ତା ସାଙ୍ଗକୁ ଖାଦ୍ୟର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଆଜିଠାରୁ ପୁଣି ଆସନ୍ତା ଜୁନ୍ 2020 ପର୍ଯ୍ୟନ୍ତ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ବନ୍ୟଜନ୍ତୁ ଭରା ଜାତୀୟ ଅଭୟାରଣ୍ୟର ମଜା ଉଠାଇ ପାରିବେ ପର୍ଯ୍ୟଟକ। ଖୁସି ତ ବହୁତ ନିହାତି ଶିମିଳିପାଳ ଆମ ମୟୂରଭଞ୍ଜର ଗୋଟେ ମାନେ ମୟୂରଭଞ୍ଜ କାହିଁକି ଆମ ଓଡ଼ିଶାର ଗୋଟେ ବହୁତ ଭଲ ଜାଗା ଯୋଉଟାକି ବାଘ ଅଭୟାରଣ୍ୟ ପାଇଁ ପ୍ରସିଦ୍ଧ। ତେଣୁ ନିହାତି ଏଟା ତ ମାନେ ଯିବାଟା ଆମ ପାଇଁ ସୌଭାଗ୍ୟର କଥା, ଯେହେତୁ ଆଜି ଫାର୍ଷ୍ଟ ଡେ ଆମେ ଲକି ଯେ ଆମେ ଆଜି ଯାଉଛୁ, ଇନାଗୁରେସନ କରୁଛୁ। ଭଉଣୀ, ଭାଇ, ଭିଣୀ, ମା, ଛୁଆମାନଙ୍କ ସହିତ। ତେବେ ଆଜି ସକାଳ ପ୍ରାୟ 6:30 ସମୟରେ ବନ ବିଭାଗ ପକ୍ଷରୁ ପୂଜା ଅର୍ଚ୍ଚନା କରାଯାଇ ପର୍ଯ୍ୟଟକଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଗେଟ୍ରେ ପ୍ରବେଶ କରାଇଥିଲେ। ଆଜି ପିଠାବଟା ପ୍ରବେଶ ଫାଟକ ଦେଇ ପ୍ରଥମ ଦିନରେ 15ଟି 4-ଚକିଆ ଯାନରେ 101 ଜଣ ପର୍ଯ୍ୟଟକ ପ୍ରବେଶ କରିଥିବା ବେଳେ ବାହାର ରାଜ୍ୟ ଜାମ୍ମୁ କାଶ୍ମୀରରୁ ଆସିଥିବା 3 ପର୍ଯ୍ୟଟକ ଶିମିଳିପାଳ ଜାତୀୟ ଉଦ୍ୟାନ ବୁଲିବାକୁ ଯାଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।